ନମସ୍କାର, ମୁଁ ଇଲି ଆପଣ ସମସ୍ତଙ୍କୁ ୱେଲକମ୍ କରୁଛି ଆପଣମାନଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି କିଏ ଯେତେ କ୍ୟା ହାରେ ଟୋଟାଲ ଫ୍ରେଶ୍। ତ ଠିକ୍ ସମୟରେ ଆସିକି ଆଜ୍ଞା ମୁଁ ପହଞ୍ଚି ଯାଇଛି, ଆଉ ଏ ଠିକ୍ ସମୟରେ ଆପଣମାନେ ବି ଆସିକି ଠିକ୍ ଟାଇମ୍ରେ ଟିଭି ଖୋଲିକି ବସି ଯାଇଛନ୍ତି। ତ ଆରମ୍ଭ କରିବା ଆଜିର ଶୋ, କିନ୍ତୁ ତା ପୂର୍ବରୁ ଆଜ୍ଞା ଆଜି ଦେଖୁଥିବେ କିଛି ମୋ ପଛପଟେ ଏମିତି କିଛି ଦୃଶ୍ୟ ଅଛି ଯାହା ଆପଣଙ୍କୁ ଭାରି ଭଲ ଲାଗିବ। ପ୍ରତ୍ୟେକଟି ଓଡ଼ିଆ ବୋଧେ ଏମିତି ଜାଗାକୁ ଭାରି ପସନ୍ଦ କରନ୍ତି, କାହିଁକି ନା ଆମେ ଜାଣିଛୁ କି ଆମେ ଆମ ଓଡ଼ିଶାରେ ଆମ ଚାଷୀ ଭାଇଙ୍କୁ ନେଇକି ଆମେ ସବୁବେଳେ ଗର୍ବିତ। ଆଜି ଆମେ ଓଡ଼ିଶାରେ ଯାହା ବି ସବୁ ଦେଖୁଛୁ, ପନିପରିବା ହଉ, ଧାନ ହଉ, କିଛି ବି ଗହମ, ସବୁ ଜିନିଷ ଆମେ ସେଇ ଚାଷୀ ଭାଇମାନଙ୍କ ପାଇଁ ଏସବୁ ଜିନିଷ ପାଉ। ତ ଭାରି ଭଲ ଲାଗେ, ଭାରି ଖୁସି ଲାଗେ କି ଆମ ଚାଷ କରୁଥିବା ଭାଇମାନେ କେତେ ସୁନ୍ଦର ଭାବରେ ଚାଷ କରନ୍ତି, ଏତେ ପରିଶ୍ରମ କରିକି ଆମ ସମସ୍ତଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଆଉ ଆଜି ମୁଁ ଏଇ ଜାଗାରେ ଅଛି, ଆପଣ ଦେଖିପାରୁଥିବେ ଏଠି ବି ଧାନ ଲଗା ହେଇସାରିଲାଣି, ଆଉ ଧାନ ପୁଣି ବଡ଼ ବଡ଼ ବି ହେଲାଣି। କେତେବେଳେ ଧାନ ଅମଳ ହେବ ଖାଲି ଅପେକ୍ଷା କରିଥିବେ ଆମ ଭାଇମାନେ, ଯେଉଁଠି ଆରମ୍ଭ କରିଦେବେ ତାଙ୍କ କାମ। ଧାନର କେତେ ସବୁ ପ୍ରୋସେସ୍ ଥାଏ ଆଜ୍ଞା ଆପଣ ତ ଜାଣିଥିବେ, ମୁଁ ବି ତ ପୁରା ଯଦିଓ ନ ଜାଣିଛି ବଟ୍ ହାଲକା ଫୁଲକା କିଛି ଜାଣିଛି। ତାର ବହୁତ ପ୍ରୋସିଡ଼ିଓର ଥାଏ, ଆମ ଭାଇମାନେ ଖାଲି ଏକୁଟିଆ ନୁହଁ, ଭାଇଙ୍କର ପୁରା ଯେତେବେଳେ ଗୋଟେ ଚାଷୀ ଯେତେବେଳେ ଏ କାମ କରେ ତା ପଛରେ ତା ପରିବାର ବି ପୁରା ଲାଗିଯାଆନ୍ତି, ସେଇଟା ହେଉଛି ସବୁଠୁ ଖୁସିର କଥା। ତ ମୁଁ ଆଉ ଏଇଠି ବେଶୀ କିଛି କହିବିନି, ଡାଇରେକ୍ଟ ଏବେ ମୁଁ ଗାଁ ଭିତରକୁ ଯିବି, ଆମ ଗାଁ ଲୋକଙ୍କ ସହିତ ଦ୍ୱିପଦ କଥା ହେବା, ମଜା କରିବା, ମସ୍ତି କରିବା, ନା କ'ଣ ରେଡ଼ି? ଚାଲନ୍ତୁ। ଶ୍ରଦ୍ଧା ପାଇଲ ଭାଉଜ ମାନେ ଆଳୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ଚବିଶ ପଳ। ଲଭ୍ ମ୍ୟାରେଜ୍ କଲେ ଆଜ୍ଞା? ଏ ରେ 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 ରେ, କେଉଁ ବୟସରେ ଥିଲେ ଯେତେବେଳେ ଭଲ ପାଇଲେ? ସେତେବେଳକୁ ତ ପ୍ଲସ୍ ଟୁ ଚାଲିଥିଲା ମୋର। କ'ଣ ତୁମ ନାଁ? ରଶ୍ମିତା। ଆରେ ଏଇ ତ ଗୋଟେ ରଶ୍ମିତା, ରଶ୍ମିତା ତମେ ଜାଣିଛ ମୋ ନାଁ କ'ଣ? ମୋ ନାଁ ହଉଛି ଏଲି ଦିଦି। ମତେ ଯଦି କିଏ ପଚାରିବ ତମ ନାଁ କ'ଣ ଝିଅ, ମୁଁ କହିବି ଏଲି ଦିଦି। ଆରେ ମୁଁ କ'ଣ ଇଣ୍ଟରନ୍ୟାସନାଲ ଦିଦି ନା କ'ଣ? ମୋ ନାଁ ବି ରଶ୍ମିତା, ଜାଣିଛ ତମେ? କେମ୍ ଜାଣିଲ ତମ ନାଁ ବୋଲି? ମୋ ନାଁ ନା ଏଇ ପରେ ଏଇ 15 ମିନିଟ୍ ପୂର୍ବରୁ ନାମକରଣ ହେଲା, ତମ ନାଁ ରଶ୍ମିତା, ମୋ ନାଁ ବି ରଶ୍ମିତା। ଆଉ ରଶ୍ମିତା ଘରେ ସବୁ ଗେଲାରେ ତମକୁ କ'ଣ ଡାକନ୍ତି? ରଶ୍ମି ବୋଲି ଡାକନ୍ତି। ରଶ୍ମି ବୋଲି ଡାକନ୍ତି। ରଶ୍ମି ଆଜି ବଢ଼ିଆ ସୁନ୍ଦର ଦେଖାହଉଛ। ଥ୍ୟାଙ୍କ ୟୁ। ପୁରା ତମେ ଆଜି ପୁରା ଜଳୁଛ, ଆଉ ତମ ହସଟା ବି ଆଉ ଗୋଟେ ପୁରା 100,000 ଟଙ୍କା। କିଏ କହିଛନ୍ତି ତମକୁ ନା କେହି କହିନାହାନ୍ତି? ଫାର୍ଷ୍ଟ ଟାଇମ୍ କେହି କହିନାହାନ୍ତି? କେହି କହିନାହାନ୍ତି, କିନ୍ତୁ ମୁଁ କହିଦେଇକି ଯାଉଛି ତମେ ମନେ ରଖିଥାଉ ଯେ ତମେ ବହୁତ ସୁନ୍ଦର, ଆଉ ସ୍ପେଶିଆଲି ତମେ ହସିଲା ବେଳକୁ ବହୁତ ସୁନ୍ଦର ଦେଖାହଉଛ, ଏମିତିଆ ସବୁବେଳେ ହସୁଥିବ ହେଲା। କେବେ ଯଦି ମୁହଁରୁ ଆଖିରୁ ଟିକେ ଲୁହ ବାହାରି ଆସୁଥିବ, ମୁହଁଟା ଟିକେ ଏମିତି କାନ୍ଦିବା ପାଇଁ ଚେହେରା ଆସୁଥିବ, ତମେ ହଠାତ୍ ମୋ କଥାଟା ମନେ ପକେଇଦେବ, ଦେଇ ତା'ପରେ ହସିବା ଷ୍ଟାର୍ଟ କରିବ। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆଉ ବାହାଘର କେବେ ହେଉଛି ତମର? ଏବେ ହେଇନି। ଏବେ ହେଇନି ନା? ଏବେ ତ ହେଇନି, ମୁଁ ଜାଣିଛି ତମେ ତ ବାହା ହେଇନ ନା? ବାହା ହେଇନ ତ ଆଗକୁ କେବେ ବାହା ବୋଲି ପ୍ଲାନିଂ ଅଛି? ଏମିତି ଆଉ ଆର ବର୍ଷ ଆଡ଼ିକି ହବ। ଆର ବର୍ଷ ତାହେଲେ ଉଠିବ ତମେ? ନାଇଁ ମେଢ ଉଠିବ ରେ, ଘରେ କ'ଣ ଫାଇନାଲ ହେଇଗଲାଣି? ନାଇଁ ସେମିତି ନାହିଁ, ଦେଖା ଦେଖି ଚାଲିଛି ଆଉ। ଦେଖା ଦେଖି ଚାଲିଛି, ପୁଅମାନେ ଆସୁଛନ୍ତି, ବରପାତ୍ର ମାନେ ତମକୁ ପ୍ରଶ୍ନ ପଚାରୁଛନ୍ତି? ବର ଆସୁନାହାନ୍ତି, ଶ୍ୱଶୁର ମାନେ ଆସୁଛନ୍ତି। ଆରେ ବାହା ତ ହେବେ ବର, ଏ ଶ୍ୱଶୁର ମାନେ କାହିଁ ଆସି ଦେଖିକି ଯାଉଛନ୍ତି କିଛି ବୁଝା ପଡ଼ୁନି। ଆଚ୍ଛା ସେ ଦେଖିକି ଆସି ତମକୁ ପ୍ରଶ୍ନ ପଚାରୁଛନ୍ତି? ଆଜ୍ଞା। ହଁ ଆଚ୍ଛା ପଚାରି କ'ଣ ପଚାରୁଛନ୍ତି ସବୁ? ଏମିତି ଗାଁ ନାଁ କ'ଣ, ତମ ନାଁ କ'ଣ? ଗାଁ ନାଁ କ'ଣ, ସେ କ'ଣ ଗାଁ ନାଁ ନ ପଚାରି ପଳେଇ ଆସୁଛନ୍ତି? ପଚାରନ୍ତି କାହିଁକି ଜାଣି ଆସନ୍ତି ତ, ଆସୁଛ ତ ଆମ ଘରୁ ପୁଣି ଖାଇକି ଯାଉଛ, ଜାଣିକି ଆସୁଛନ୍ତି କିନ୍ତୁ ପଚାରିବେ ଯେ ତମ ଘର ନାଁ କୁହ, ତମ ଗାଁ ନାଁ କ'ଣ କୁହ, ପଚାରିଲାଣି ଏବେ ଯିଏ ଆସିବ ତ ଗୋଟେ ପୁରୁଣା ପ୍ରଶ୍ନ, ଗୋଟେ ନୂଆ କିଛି ପଚାର ମୋତେ, ମୋତେ ପୁରୁଣା ଗୋଟେ ଭଲ ଲାଗୁନି ଆଉ। ଆଜିଠି କ'ଣ ଗୀତ ବିତ ଗାଇବ ନା ଡ୍ୟାନ୍ସ କରିବ? ଗୀତ ଗୋଟେ ଗାଇବି ଆଉ। ଚାଲ ଗାଇକି ଶୁଣିଦିଅ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ, ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛାଡ଼େଇ ତତେ ଆଣିବି ଦିନେ, ସାମ୍ନାରେ ମୋର ସ୍ୱପ୍ନରେ ତୋର ଲାଗିଲୁ ତୁ ଅଲଗା, ସାବରେ ସାବରେ ତୁ ସେନେ ନା ଲାଗା, ସାବରେ ସାବରେ ତୁ ସେନେ ନା ଲାଗା। ଏଇଟା କ'ଣ ତମ ତାଙ୍କଙ୍କ ପାଇଁ? ହଁ ତ ହସିଗଲା।
କରିବା ଆମେ ମ୍ୟୁଜିକ୍ ଚେୟାର୍, ମ୍ୟୁଜିକ୍ ବାଜିବ, ଏମାନେ ଦୌଡ଼ିବେ, ଯେଉଁଠି ମ୍ୟୁଜିକ୍ ବନ୍ଦ ହେବ ସେଇଠି ଏମାନେ ବସିବେ। ତ ତମମାନଙ୍କ ପାଇଁ ସମୟ ଆରମ୍ଭ ହେବ ଏବେଠୁ, କିନ୍ତୁ ତା ପୂର୍ବରୁ ସମସ୍ତେ ଏବେ ଚେୟାର୍ ଛାଡ଼ିଦିଅ, ଉଠିଯାଅ। ମୁଁ 1, 2, 3 ଷ୍ଟାର୍ଟ କହିଲେ ମ୍ୟୁଜିକ୍ ବାଜିବ, ତାପରେ ତମମାନେ ଦୌଡ଼ିବ। ତମ ପାଇଁ ସମୟ ଆରମ୍ଭ ହେଇଯାଉଛି, 1, 2, 3 ମ୍ୟୁଜିକ୍। ମୋ ଦିୱାନି ତୁ ଦେଖ ଆଉ ମାନି ବିନି ବ୍ରେକ, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ଆସିକି ଆମର ବସି ଯାଇଛନ୍ତି, କିନ୍ତୁ ପଛୁଆ ବସିଛନ୍ତି, ତେଣୁ ୱିନର୍ ହେଉଛନ୍ତି ଆମର ଏଇ ଭଉଣୀ। ତମେ ଜିତି ଯାଇଛ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଏବେ ଟାଇମ୍ ଆମ ଶୋରେ କିଛି ଡ୍ୟାନ୍ସ ପରଫର୍ମାନ୍ସ ଦେଖିନବା। एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो तेरे पायलिया दोनों छम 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 छम, तते प्यार करीबी तते प्यार करीबी तते प्यार करीबी कुंचम कुंचम ओ मैं जानम ओ मैं जानम प्यार करीबी कुंचम कुंचम ओ मैं जानम जानम प्यार करी भी कुंचम कुंचम ओ मैं जानम। हाँ
फटी चल कमली फिगर तोर देख लो बढ़ी गला दिल रो टेम्परेचर फर्स्ट लवर सिंटम मिया तोर जो हुए मोर हुए सैया प्यार किया तो डरना क्या रे आज खुला खुला थारी पका भैया ते प्यार करीबी तते प्यार करीबी तते प्यार करीबी कुंचम कुंचम ओ मैं जानम ओ मैं जानम प्यार करीबी कुंचम कुंचम ओ मैं जानम ओ मैं जानम प्यार करीबी कुंचम कुंचम ओ मैं जानम कौन अपन का नाम सुमित्रा साहू सुमित्रा भाउज सुमित्रा भाउज ये समस्त गाँव में गेलारे कौन डाकती गाँव सुमी सुमी डाकती आपण को शाशु कौन ना दे सी भी देखते सुमी बाहिक आसापर जो शाशु मैंने गोटे ना दिखते मोदे गाँव गाँव आपने गाँव रिय अच्छा गाँव रिय गाँव रोहूँ केमिति एमिति सुजर्ण मानते सुवर्ण सुजोग मिलला जे आपण गाँव रिय बोहूगले लव म्यारेज कले आज्ञा କେଉଁ ବୟସରେ ଥିଲେ ଯେତେବେଳେ ଭଲ ପାଇଲେ ସେତେବେଳକୁ ତ ପ୍ଲସ୍ ଟୁ ଚାଲିଥିଲା ମୋର ପ୍ଲସ୍ ଟୁ ଚାଲିଥିଲା ପ୍ଲସ୍ ଟୁ ଚାଲିଥିଲା ପ୍ଲସ୍ ଟୁ ଚାଲିଥିଲା ଆପଣଙ୍କର ଲଭ୍ ହେଲା ଭାଇ କ'ଣ ଏଇ ଗାଁର ହଁ ଆପଣ ତମ ଭାଇ ଭାଇ ଡାକୁଥିଲେ କି ନା ଆଉ କେମିତି ଆପଣଙ୍କୁ ଏଇ ଗାଁରେ ସେଇ ଆପଣଙ୍କର କିଛି ଗୋଟେ ତ ହିସାବରେ ହେଉଥିବେ ନା କ'ଣ ହେଉଥିଲେ କ'ଣ ହେଉଥିଲେ ତ ମୁଁ ଜାଣିନି ତ ସେ ତାଙ୍କର ସେପଟେ ଥିଲେ ସେ ମୁଣ୍ଡେ ମୁଁ ଆଚ୍ଛା ଆପଣ ସେ ତଳ ମୁଣ୍ଡରେ ଥିଲେ ଆପଣ ଉପର ମୁଣ୍ଡରେ ଥିଲେ ତାପରେ ଆପଣଙ୍କର ଲଭ୍ ହେଇଗଲା ଭାଇ କେମିତି ପ୍ରପୋଜ୍ କଲେ ଏଇ ଗାଁରେ ପ୍ରପୋଜ୍ କଲେ ନା ନା ଚିଠି ଲେଖିକି ଦେଲେ ନା ମେସେଜ୍ ନା ନା ଗାଁରେ ଗାଁରେ ଚିଠି ଲେଖିକି ପ୍ରପୋଜ୍ କଲେ ନାଇଁ ଚିଠି ନାହିଁ ମୋବାଇଲ ମୋବାଇଲ ଆଚ୍ଛା ତ ମୋବାଇଲରେ ଆପଣ ସାଙ୍ଗେ ସାଙ୍ଗେ ହଁ ମାରିଦେଲେ ନାଇଁ ସାଙ୍ଗେ ସାଙ୍ଗେ ନାହିଁ ଟାଇମ ନାହିଁ କେତେ ସମୟ ନେଲେ କେତେ ସମୟ ନେଲେ ଦୁଇ ମାସ ଦୁଇ ମାସ ନେଲେ ଦୁଇ ମାସ ପରେ ଫାଇନାଲ ହେଇଗଲା ଘରେ ସବୁ ରାଜି ହେଇଗଲେ ତ ଆଚ୍ଛା ଆଜି ଏଠି କ'ଣ କରିବା ଗୀତ କାହା ପାଇଁ ତାଙ୍କ ପାଇଁ ବାବା ଆଉ ଆମେ ସବୁ ଆମ କାନରେ ତୁଳାଫୁଳା ଗେଞ୍ଜି ଦେବା ଆଉ କ'ଣ ସେ ତାଙ୍କ ପାଇଁ ଗୀତ ଗାଇଲେ ତାଙ୍କେ ଶୁଣିବା ଆମେ ଆଉ କାହିଁ ଶୁଣିବା ଆମେ ଆମର ଶୁଣିବାନି ଆମେ ଆମର ଚାଲ ଟିକେ ଅତୀତ ଦୁନିଆକୁ ଫେରିଯିବା ଆଉ ଗାଆନ୍ତୁ ତୋ ଛନ୍ଦା ଚରଣେ ବନ୍ଧା ପକେଇଲି ଶଙ୍ଖା ସିନ୍ଦୁରକୁ ମୋର ସ୍ୱାମୀ କାନ୍ଧେ ମୋତେ ନେବୁରେ କାଳିଆ ତୋହରି ସ୍ୱର୍ଗ ଦୁଆର ଅହରାଣୀ ହୋଇ ଡେଙ୍ଗୁରା ବଜାଇ ଅହରାଣୀ ହୋଇ ଡେଙ୍ଗୁରା ବଜାଇ ସବ ଜୀବ ସ୍ୱର୍ଗ ଦ୍ୱାର ତୋ ଛନ୍ଦା ଚରଣେ ବନ୍ଧା ପକାଇଲି ଶଙ୍ଖା ସିନ୍ଦୁରକୁ ମୋର କ'ଣ ଆପଣଙ୍କ ନାଁ ମାଉସୀ ଉଲ୍ଲାସ ଜେନା ଉଲ୍ଲାସ ଜେନା କ'ଣ ସମସ୍ତେ ଗାଁରେ କ'ଣ ଡାକନ୍ତି ଉଲ୍ଲା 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 ଆଜ୍ଞା ଆପଣଙ୍କୁ ଉଲ୍ଲା ଡାକନ୍ତି ଆଜ୍ଞା ଏମିତି ନାଁ କାହିଁକି ଆପଣ ନାଁ ଦେଇଛନ୍ତି ସମସ୍ତେ ଉଲ୍ଲା ଆନନ୍ଦରେ ଦିଅନ୍ତି ଆଉ ଗୋଟେ ଗୋଟେ ଝିଅ ବୋଲି ଆନନ୍ଦରେ ଦେଇଥାନ୍ତି ଉଲ୍ଲାସ ଆପଣ କ'ଣ ଆପଣଙ୍କ ଘରେ ଗୋଟିଏ ବୋଲି ହଁ ଦୁଇ ଦୁଇ ଅନୁସାରେ ଗୋଟେ ଝିଅ ବାପା ତାହେଲେ ତ ମାନେ ଆପଣ ଅତି ଗେହ୍ଲାରେ ବଢ଼ିଥିବେ ଆଜ୍ଞା ଆଜ୍ଞା ଆଉ ଯେତେବେଳେ ଶ୍ୱଶୁରକୁ ଆସିଲେ ସେଠି ବି ଡାକନ୍ତି ସମସ୍ତେ ନାଇଁ ଶ୍ୱଶୁରରୁ ଆସିଲା ପରେ ସେତିକି ଗେହ୍ଲା ହେଲେ ନା ଆଜ୍ଞା ନା ଗେହ୍ଲାରେ କମିଗଲେ ହଁ ଆମର ଜଏଣ୍ଟ ଫ୍ୟାମିଲି ପାଞ୍ଚ ଭାଇ ପାଞ୍ଚ ଭାଇ ଆଜ୍ଞା ତ ସମସ୍ତେ ଆପଣଙ୍କୁ ସେତିକି ଭଲ ପାଇଲେ ଆଜ୍ଞା ଶାଶୁ ଶ୍ୱଶୁର ସମସ୍ତେ ଆଜ୍ଞା ଆଚ୍ଛା ଆଜି ଘରେ ସମସ୍ତେ କିଏ କିଏ ରହୁଛନ୍ତି ଏଠି ଏଠି ତେଡ଼ଶୁର ଯା ଶାଶୁ ଶ୍ୱଶୁର ମରି ଯାଇଛନ୍ତି ଆଚ୍ଛା ଆଉ ଶାଶୁ ଅଛନ୍ତି ଶାଶୁ ଅଛନ୍ତି ଜଏଣ୍ଟ ଫ୍ୟାମିଲି ଆଚ୍ଛା ତାହେଲେ ଆଜି ଏଠି କ'ଣ ଗୀତ ଫିତ ହେବ ଟିକେ ଆଜ୍ଞା ଗାଇବେ ଆଜ୍ଞା ନା କାନ୍ଦଣା ଗାଇବେ ନାଇଁ ନାଇଁ ମୋତେ କାନ୍ଦଣା ଆସେନି କାନ୍ଦଣା ଆପଣଙ୍କୁ ଆସେନି ଗୀତ ଗାଇବେ ତାହେଲେ ଗାଆନ୍ତୁ ତୁମେ ହିଁ ସ୍ୱର୍ଗ ମୋର ତୁମେ ଦେବତା ମୋର ତୁମେ ହିଁ ଶଙ୍ଖା ତୁମେ ହିଁ ସିନ୍ଦୁର ତୁମରି ଲାଗି ଚା ଯେତିକି ଗାଇଛନ୍ତି ବହୁତ ବଢ଼ିଆ ଅତି ସୁନ୍ଦର ଆରମ୍ଭ କରିବା ଆମେ ଟଙ୍ଗ୍ ଟ୍ୱିଷ୍ଟର୍ ଏଇ ଭାଇମାନଙ୍କୁ ନେଇକି ଦେଖୁଛନ୍ତି ଭାଇ ଆମର ରେଡ଼ି ହେଇଯାଇଛନ୍ତି ତ ଭାଇମାନେ ମନେ ରଖ
ମୁଁ ଗୋଟେ ସେଣ୍ଟେନ୍ସ କହିବି, ଆପଣମାନଙ୍କୁ ସେଇ ସେଣ୍ଟେନ୍ସଟିକୁ କହିବା ପାଇଁ ପଡ଼ିବ। ଜୋର ଜୋରରେ କହିବେ, ଜଲ୍ଦି ଜଲ୍ଦି କହିବେ, ସ୍ପିଡ଼ରେ କହିବେ, ଠିକ୍ ଅଛି। ଆଉ ମୁଁ ଯେତେ ପର୍ଯ୍ୟନ୍ତ ଷ୍ଟପ୍ ନ କହିଛି ସେତେ ପର୍ଯ୍ୟନ୍ତ ଟୋଟାଲି ରୋକିବେ ନାହିଁ। ଆଉ ଯିଏ ଯେତେ ବଢ଼ିଆ ଭାବରେ କ୍ଲିଅରଲି କହିବ, ଯାହାର ଟଙ୍ଗ ମାନେ ଟ୍ୱିଷ୍ଟ ନ ହେଇକି ସେ ଯଦି ପୁରା ସେଣ୍ଟେନ୍ସଟିକୁ କହିଦେବ, ତାହେଲେ ସିଏ ହିଁ ହେବ ଆମର ୱିନର। ବୁଝିଗଲେ ଭାଇମାନେ? ଏବେ ଦେଖିବା କାହାର ଜିଭଟା ଟିକେ ଲାଖୁଛି। ତମର ତ ବଢ଼ିଆ ଭାଇ, ଏଇ ଭାଇଠୁ ଆମେ ଆରମ୍ଭ କରିବା। ଭାଇ କ'ଣ କହିବା ପାଇଁ ପଡ଼ିବ ଜାଣିଛ କି ନାହିଁ? କହିବା ପାଇଁ ପଡ଼ିବ, ଆଳୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ଚବିଶ ପଳ, ଠିକ୍ ଅଛି ନା? ଆଉ ଥରେ କହିଦେବି, ଆଉ ଥରେ କହିଦେଉଛି, ଆଳୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ଚବିଶ ପଳ। ମନେ ରହିଲା ସମସ୍ତଙ୍କର? କହିବା ପାଇଁ ଆଉ ପଡ଼ିବନି। ଏବେ ମାନେ ମନେ ମନେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଆଉ କାହା କଥା କିଏ ଶୁଣନ୍ତୁନି, ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ। ଏଇ ନାଲିଆ ଭାଇଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବା। ଭାଇ ଷ୍ଟାର୍ଟ। ଆରୁ ବାଳ ପ, ହଁ ହଁ, ହଉଛି ହଉଛି, ଆଳୁ ବାର ପଳ, ସାରୁ ବାଳ ପଳ, ହଁ, ବାର ବାର, ବାର ବାର ପଳ, ଚବିଶ ପଳ, ଆଳୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ଚବିଶ ପଳ, ଆଳୁ ବାର ପଳ, ସାରୁ ବାଳ ପର, ଚବିଶ ପଳ, ଆଳୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ଚବିଶ ପଳ, ଆଳୁ ବାର ପଳ, ସାରୁ ବାଳ ପଳ, ବାର ବାର ପଳ, ଚବିଶ ପଳ। ସରିଗଲା? ବଢ଼ିଆ, ସେ ଭାଇଙ୍କୁ ଦିଅନ୍ତୁ। ଆରୁ ଆଳୁ ବାର ଫଳ, ସାରୁ ବାଳ ଫଳ, ବାର ବାର ଫଳ, ଚବିଶ ଫଳ, ଆଳୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ। ଆଳୁ କେଉଁଠି ଫଳ ହେଲାଣି ମା? ଆଳୁ ତ ଗୋଟେ ଫଳରେ ଯିବ କାଉଣ୍ଟ। ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆଳୁ ବାର ଫଳ, ସାରୁ ବାର ଫଳ, ବଳ ଫଳ, ଆଳୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆରୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆରୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆରୁ ବାର ଫଳ, ସାରୁ ବାର ଫଳ, ବଳ ଫଳ, ଆଳୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆଳୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆରୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆଳୁ ବାର ଫଳ, ସାର ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆଳୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆରୁ ବାର ଫଳ, ବାର ସାରୁ ବାର ଫଳ, ବାର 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 ଫଳ, ଚବିଶ ଚବିଶ ଫଳ, ଆଳୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆଳୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ। ବଢ଼ିଆ, ସେ ଭାଇକୁ ଦିଅ। ଆଳୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆରୁ ଆଳୁ ବାର ଫଳ, ସାରୁ ବାର ବାର ଫଳ, ବାର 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 ଚବିଶ ଫଳ, ଆଳୁ ବାର ଫଳ, ସାରୁ ବାର। ତମେ ଆଜି କୁହ ଆଳୁ, କାଲି କହିବ ହଉଛି ସାରୁ, ତାପରେ ଯାଇ କଥାବାର୍ତ୍ତା ଦିଅ। ଆମର ଜୁଦିଲ ଭାଇ ଆମର ଦେଖିବା ଏଇଠି କ'ଣ କରୁଛନ୍ତି। ଷ୍ଟାର୍ଟ। ଆରୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ଚବିଶ ପଳ, ଆରୁ ବାଳ ପଳ, ସାରୁ ବାଳ ପଳ, ବାର ବାଳ ପଳ, ଚବିଶ ପଳ, ଆରୁ ବାଳ ପଳ, ସାରୁ ବାଳ ପଳ, ବାଳ ବାଳ ପଳ, ଚବିଶ ପଳ, ଆରୁ ବାଳ ପଳ, ଆରୁ ଆରୁ ବାଳ ପଳ, ସାରୁ ବାଳ ପଳ, ବାଳ ବାଳ ପଳ, ଚବିଶ ପଳ, ଆରୁ ବାଳ ପଳ, ସାରୁ ବାଳ ପଳ, ବାଳ ବାଳ ପଳ, ଚବିଶ ପଳ, ଆରୁ ବାଳ ପଳ, ସାରୁ ବାଳ ପଳ, ବାଳ ବାଳ ପଳ, ଚବିଶ ପଳ, ଆରୁ ଆରୁ ଆଳୁ ବାଳ ପଳ, ସାରୁ ବାଳ ପଳ, ବାଳ ବାଳ ପଳ, ଚବିଶ ପଳ, ଆଳୁ ବାର ପଳ, ସାରୁ ବାଳ ପଳ, ବାଳ ବାଳ ପଳ, ଚବିଶ ପଳ, ଆରୁ ବାଳ ପଳ, ସାରୁ ବାଳ ପଳ, ବାଳ ବାଳ ପଳ, ଚବିଶ ପଳ, ଆରୁ ବାଳ ପଳ, ସାରୁ ବାଳ ପଳ, ବାଳ ବାଳ ପଳ, ଚବିଶ ପଳ, ଆରୁ ବାର ପଳ, ସାରୁ ବାଳ ପଳ, ବାଳ ବାଳ ପଳ, ଚବିଶ ପଳ, ଆରୁ ବାଳ ପଳ, ସାରୁ ବାଳ ପଳ, ବାଳ ବାଳ ପଳ, ଚବିଶ ପଳ, ଆରୁ ବାଳ ପଳ, ସାରୁ ବାଳ ପଳ, ବାଳ ବାଳ ପଳ, ଚବିଶ ପଳ, ଆଳୁ ବାର ପଳ, ଚାଳୁ ସାରୁ ବାଳ ପଳ, ବାଳ ବାଳ ପଳ, ଚବିଶ ପଳ। ବଢ଼ିଆ ଭାଇ, ଷ୍ଟାର୍ଟ। ଆଳୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆଳୁ ବାର ଫଳ, ସାରୁ ବାଳ ଫଳ, ବାର ବାର ଫଳ, ଚବିଶ ଫଳ, ଆଳୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆଳୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆରୁ ବାଳ ଫଳ, ସାରୁ ବାର ଫଳ, ବାର ବାର ଫଳ, ଚବିଶ ଫଳ, ଆରୁ ବାଳ ଫଳ, ସାରୁ ବାର ଫଳ, ବାଳ ବାର ଫଳ, ଚବିଶ ଫଳ। ଭାଇ ପୁରା ଟୋଟାଲ ତମ ସାର୍ଟରେ ସବୁ ଖବର, ଏଇ ଖବର ଭାଇଙ୍କ। ଆଳୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ଚବିଶ ପଳ, ଆରୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ଚବିଶ ପଳ, ଆଳୁ ଆରୁ ଆଳୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ଚବିଶ ପଳ, ଆଳୁ ଆଳୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ଚବିଶ ପଳ, ଆଳୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ସବୁ ଚବିଶ ପଳ, ଆଳୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ଚବିଶ ପଳ, ଆଳୁ ବାର ପଳ, ସାରୁ ବାର ପଳ, ବାଳ ବାର ପଳ, ଚବିଶ ପଳ। ଏଇଠି ସରିଯାଇଛି ଟଙ୍ଗ ଟ୍ୱିଷ୍ଟର ଖେଳ। ସମସ୍ତେ ବଢ଼ିଆ ଭାବରେ ଖେଳିଛନ୍ତି, ବହୁତ ଭଲ ସୁବା ବି ଗଲା, ଟଙ୍ଗ ଟ୍ୱିଷ୍ଟ ବଢ଼ିଆ ହେଲା। ବଟ୍ ଗୋଟିଏ ଭାଇ ଯିଏ ଆମର ପରଫେକ୍ଟ ଟ୍ରାଏ କରିଛନ୍ତି କହିବା ପାଇଁ, ଗୋଟେ ଦୁଇଥର ବହୁତ ଭଲ କହିଛନ୍ତି, ସେ ଆଉ କେହି ନୁହନ୍ତି। ଭାଇ ଆମର ପଳେଇ ଆସ, ତମକୁ ଭାଇ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳିଛି।
ଆପଣ ତ ଦେଖିଲେ ଆମ କିଛି ଡ୍ୟାନ୍ସ ପରଫର୍ମାନ୍ସ। एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो थी पायलिया तोनो छम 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 तते प्यार करीबी ते प्यार करीबी कुंचम कुंचम ओ मैं जानम प्यार करीबी कुंचम कुंचम ओ मैं जानम प्यार करीबी कुंचम कुंचम ओ मैं जानम। कमली फिगर तोर देख लो बढ़ी गला दिल रो टेम्परेचर फर्स्ट लवर सिंटम मिया तोर जहां हुए मोर हुए सैया प्यार किया तो डरना क्या रे आजा खुलम खुला थारी पका भैया हरे ले ना पगला कोला हाथर जुड़ी तोर खन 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 तते प्यार करीबी ते प्यार करीबी कुंचम कुंचम ओ मैं जानम प्यार करीबी कुंचम कुंचम ओ मैं जानम कौन तमना भाई सौम्य रंजन जेना तम गाँव में समस्ते कौन डाकती चिंटू चिंटू बोली डाकती चिंटू भाई आम कौन कर बुलुच तुम्हें तो मोटा कमती हल जहाँ खाइले सब तो लाटिन में बोलो जी अच्छा आज कौन डायलॉग कहबो हां सब किछ स्टार्ट अरे बादल अरे देखिलु गा मुंडर रेली मैडम आसु छंती ना को अरे जा अरे मैडम को टिके स्वागत करिया मैडम को स्वागत करी मो पाखरे आनी टिके ठिया को अरे जा यस मामा आसीगल भल कल ये मैडम समस्त मुझे निहरा बेस्ट क्वालिटी चूड़ा कहला भगी कहले ओला भगवान भी कहला भला हेले एसआर जेना कहले मनीष मला किंतु ए एसआर जेनाटा सेमती एसआर जेना नुह प्रेमी पगल टाए आई लव यू बहुत बढ़िया सुपर बढ़िया लगला तुम डायलॉग थैंक यू कौन आपन को ना मोहल्ला होटुआली कौन करंती आपन से घर काम करे आ दिन को केते खंड पान खाउ जंदे सत्त कहबे मते तो लागो जे आपन निहांती बदे 1200 1300 खंड पान खाइ दुथबे 10 आपन दांत देखि कोजे पर लागो जे पिचू चढ़ी जे दांत रे इति पान खाउ जंदे एबे भी दुटा खंडे पूरेज कथ आई पार ना से पुणी कौन गीत गाइबे मुझे बुझी पानी ताल कौट लय गुआ सांगे जीव खैन सांगे जीव बोधे कौन गीत गाइबे किए जी गीत गोटे हम किए जी कांदना कौटा गाइबे से कहतु आप कांदना गाइबे ना गीत गाइबे कांदना ताले हो कांदना गोटे हो ताले स्टार्ट भाउज मान केवे डाकुल श्रद्धा पाइल भाउज मैने ये तो डाकुच निष्ठुर होल भाउज मैने तुम मने दया हो भाउज मैने एक पै हाथ बार थे बोल भाउज मैने जम तुम मने निष्ठुर है बोल भाउज मैने बहुत बढ़िया बहुत बढ़िया नेक्स्ट कौन तुम ना शर्मिष्ठा हटुआरी शर्मिष्ठा शर्मिष्ठा कौन पढ़ुच एट क्लास रे पाठ पढ़ुच अच्छा आज ये कौन करीब गीत गाइल तार नाही से राधा रानी गप
ତତେ କେମିତି ଡାକିବି କହ କଳା ମାଣିକ, ତାର ନାହିଁ ସେ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। आरंभ करवा म्यूजिक चेयर गाँव रिछी भौणी भाउज मैंने रेडी आम सहित ही म्यूजिक चेयर खेलिए तो आरंभ करवा से समय आरंभ हो जाए वन टू थ्री स्टार्ट म्यूजिक ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର ମିଳୁଛି। ବହୁତ ଗପ ସପ ଖେଳ ମଜାମସ୍ତି ଚାଲିଛି, ତା ଭିତରେ ଏବେ ଆମ ଗାଁର ଝିଅମାନେ ବହୁତ ଦିନ ହେଲାଣି ଡ୍ୟାନ୍ସ ପ୍ରାକ୍ଟିସ୍ କରି ରଖିଛନ୍ତି ଆପଣମାନଙ୍କ ସାମ୍ନାରେ ଡ୍ୟାନ୍ସ କରିବା ପାଇଁ, ତାହେଲେ ଚାଲନ୍ତୁ ଦେଖିନେବା ସେମାନଙ୍କର କିଛି ଡ୍ୟାନ୍ସ। ବାରିବା
ଡାକିଛନ୍ତି ତପନ ଭାଇ ତମକୁ, ତମେ ଆମକୁ ଡାକିଛ ସେଥିପାଇଁ ବହୁତ ବହୁତ ତମକୁ ଧନ୍ୟବାଦ। ତେଣୁ ଆମ ତରଫରୁ ତମକୁ ଗୋଟେ ଛୋଟ ଉପହାର। କ'ଣ ଆପଣଙ୍କ ନାଁ? ପୁଷ୍ପାଞ୍ଜଳି ଜେନା। ପୁଷ୍ପାଞ୍ଜଳି ଜେନା। ମନ କାହିଁ ଦୁଃଖ ଆପଣଙ୍କର? ନାହିଁ, ମନ ଦୁଃଖ ନାହିଁ। ଟିକେ ହସୁନାହାନ୍ତି? ହସୁଛି। ଆଉ ଟିକେ ହସନ୍ତୁ, ହସିଲେ ଦେହଟା ଭଲ ରହେ, ମନ ବି ଭଲ ରହେ। ଆଜ୍ଞା। ଆଉ ହସୁନାହାନ୍ତି ଆଉ କେମିତି ମନ ଭଲ ରହିବ? ନା କାନ୍ଦିବେ? ନାହିଁ, କାନ୍ଦିବିନି। ନା ମତେ ଲାଗୁଛି ଆପଣ ଆଜି କାନ୍ଦିବା ମୁଡ଼ରେ ଆସିଛନ୍ତି ବୋଧେ। କାନ୍ଦିବେ କି ଟିକେ? ନାହିଁ ନାହିଁ, କାନ୍ଦିବି। ଏ ବାହା ହେଲା ବେଳେ ତ କାନ୍ଦିକି ଆସିଥିବେ? କାନ୍ଦିଲି। ଆଉ ସେତେବେଳେ କାନ୍ଦଣା ଫନ୍ଦଣା ଗାଇନଥିଲେ? ଗାଇଥିଲି। ଆଉ ତାହେଲେ ସେଇ କାନ୍ଦଣାଟା ଆଜି ଗୋଟେ ଏଇଠି ହଉ, ଭାବି ଦିଅନ୍ତୁ। ଆଜି ଆପଣଙ୍କର ବାହାଘର ହେଉଛି, ଏଇଠି ଆପଣଙ୍କର ବାରାତ ଏଠି ଉଠିକି ଯିବ, ଭାବି ଦିଅନ୍ତୁ ଗୋଟେ କାନ୍ଦଣା ହଉ ତାହେଲେ। ମୁଁ ତ ଶୁଣିଛି ଆପଣ ବହୁତ କାନ୍ଦଣା ଗାଇଥିଲେ ବାହାଘର ଦିନ। ହଁ, ଗାଇଥିଲି ବହୁତ କାନ୍ଦଣା। ଏତେ ଗାଇଥିଲେ ଯେ ଟୋଟାଲି ଆପଣ 10 ଘଣ୍ଟା ଲାଗିଲେ ଆପଣ ଉଠିକି ଆସିବା ପାଇଁ। ବହୁତ ଗାଇଥିଲି, ବହୁତ ଗାଇଥିଲି। ବଉଳ ଫଉଳଙ୍କୁ ଡାକି ସଙ୍ଗାତ ସଙ୍ଗାତ ବଉଳ ମାଖୁଡ଼ି ମାଖୁଡ଼ି। ତାହେଲେ ଆଜି ଗୋଟେ ବଉଳ ହେଲେ ହଉ। ହଁ, ଷ୍ଟାର୍ଟ। ଭାଗିବେଳେ ଭାଗିରଥି ଜନମ ହେ ମୋ ବୋଉ ମୋର, ଅଭାଗିନୀ ବେଳେ ଦେଲୁ ଜନମ ହେ ମୋ ବୋଉ ମୋର। ଭାଗିବେଳେ ଜନ୍ମ ତୁ ଦେଇଥାନ୍ତୁ ହେ ମୋ ବୋଉ ମୋର, ମୁଁ ତ ଭାଗ୍ୟବତୀ ହୋଇଥାନ୍ତି ହେ ମୋ ବୋଉ ମୋର। ବସନ୍ତ କୋଇଲି ମୁଣ୍ଡରେ କଳା ହେ ମୋ ବୋଉ ମୋର, ପଡ଼ିଯାଉ ମୋର ଜନ୍ମ ବେଳା ହେ ମୋ ବୋଉ ମୋର। ମୋ ପୋଡ଼ା କରମ ଯିଏ ଶୁଣୁଛି ହେ ମୋ ବୋଉ ମୋର। ବହୁତ ବଢ଼ିଆ। କ'ଣ ଆପଣଙ୍କ ନାମ? ମଉସା। ନିରଞ୍ଜନ ସାହୁ। ନିରଞ୍ଜନ ସାହୁ, ତ ମଉସା ଭଲ ଅଛନ୍ତି? ଭଲ ଅଛନ୍ତି ତ? ନାଇଁ। ଆଚ୍ଛା, ଆପଣ ଜଣେ କଳାକାର? ଆଜ୍ଞା। ଆଚ୍ଛା, ତାହେଲେ ଆମେ ଯେତିକି ଜାଣିଲୁ ଆପଣ ଜଣେ କଳାକାର, ତେଣୁ କଳାକାର ହିସାବରେ ଆପଣ ଏଇ ଗାଁରେ ନିହାତି ଭାବରେ ଅଭିନୟ କରିଥିବେ? ଆଜ୍ଞା। କେଉଁ କେଉଁ ଚରିତ୍ର ସବୁ କରିଛନ୍ତି? ମୁଁ ବାପା ରୋଲ୍ କରେ। ଆଉ ବାପା ରୋଲ୍ କରେ ମୁଁ ଆମ ଗାଁ। ତାହେଲେ ଆଜି ଗୋଟେ ଡାଇଲଗ୍ ହେଇଯାଉ। ସରିଗଲା ମୋ ମାନିର ବାହାଘର, ଏ ପୁରୋହିତର ମନ୍ତ୍ରଧ୍ୱନିରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋ ମାନିଟା ଚାଲିଗଲା ତ ଶାଶୁଘରକୁ। ମୁଁ କିନ୍ତୁ କନ୍ୟାଦାନ କରିପାରିଲି ନାହିଁ, ହେଲେ କନ୍ୟାଦାନ ମୁଁ ବାପା ହୋଇ କନ୍ୟାଦାନ କରିପାରିଲି ନାହିଁ, ହେଲେ କନ୍ୟାଦାନ କରୁଛି ମୋ ସାନ ଭାଇ ଧରମା ପଟ୍ଟନାୟକ। ଚାଲ, ବହୁତ ବଢ଼ିଆ, ଧନ୍ୟବାଦ। ଏବେ ଟାଇମ୍ ଆମ ଶୋରେ କିଛି ଡ୍ୟାନ୍ସ ପରଫର୍ମାନ୍ସ ଦେଖିନବା। ଛତିରେ
ନା ଭାଇ? କେଦାର ଜେନା। କେଦାର ଜେନା ଭାଇ କ'ଣ ତମେ ପୁରା କ୍ୟାରେକ୍ଟର ଭିତରେ ଅଛି ବୋଧେ? ହଁ ଭିଲିଆନ କ୍ୟାରେକ୍ଟର ଅଛି। କି କ୍ୟାରେକ୍ଟର? ଭିଲିଆନ। ଆଚ୍ଛା ଭିଲିଆନ, ଓହୋ ହୋ, ମୁଁ ଏତେ ଅଲଗା ସ୍କୁଲ ଭିଲିଆନ କ'ଣ? ଆଚ୍ଛା ତ ଭାଇ ଆମର ତାହେଲେ ଭିଲିଆନ। ଆଜ୍ଞା ତାହେଲେ ଅଭିନୟ ଷ୍ଟାର୍ଟ। ଆଜ୍ଞା ଷ୍ଟାର୍ଟ। ହ୍ୟାଲୋ ଏ ମିନା, ବାଘର ପଞ୍ଝା ଦେଖିନୁ? ଦେଖିବାକୁ କେବେ ଚେଷ୍ଟା କରିଛୁ? ଦେଖିବାକୁ ହେଲେ ଟାଇମ ଲାଗେ, ଟାଇମ ହେଲେ ସଞ୍ଜକୁ ଫେରେ ସଞ୍ଜୟ ବଳ, ହେଲେ ଆସିଲେ କହିବ ଟାଇଗର ଆସୁଛି। ଭଲକୁ ଭଲ କହିବାଟା କ'ଣ ଖରାପ? ମିନାର ଡାଇଲେକ୍ଟ ଶୁଣିନୁ କି ଦେଖିନୁ? ଏ ବାଘ କେବେ ବି ହେଲେ ଡରେ ନା କି ଡରିବ ନାହିଁ। ବାଘର ପଞ୍ଝା ଭିତରେ ଥରେ ପଶିଗଲା ପରେ ଏ ମିନା କୁଆଡ଼େ ଯିବ ଏ ବାଟଟା ଖୋଜୁଛି। କେତେ ଚରିତ୍ର ବାହାରି ଗଲା ମାନେ। କ'ଣ ତମ ନାଁ? ମାନସ୍ମିତା। ମାନସ୍ମିତା, ମାନସ୍ମିତା ଗାଁରେ ସମସ୍ତେ ଅତି ଗେହ୍ଲାରେ କ'ଣ ଡାକନ୍ତି ତମକୁ? ମାମା। ମାମା ଡାକନ୍ତି। ମାମା ପଢାପଢି କରୁଛ ନା ସରିଗଲାଣି? କରୁଛି। କ'ଣ ପଢୁଛ? ଟେନ୍ଥ। ଟେନ୍ଥ। ଆଚ୍ଛା ଏଇଥର ତମର ଟେନ୍ ହେଲା? ହଁ ଏକ୍ଜାମ ଦବ। ଆଚ୍ଛା ଏକ୍ଜାମ ଆଗକୁ ଦବ। କ'ଣ ତମର ଇଚ୍ଛା ଅଛି ଲାଇଫରେ, କ'ଣ କରିବା ପାଇଁ, କ'ଣ ହବା ପାଇଁ, କ'ଣ ସବୁ ସ୍ୱପ୍ନ ଦେଖ? ଲାଇଫରେ ତ ବହୁତ ଇଚ୍ଛା ଅଛି, କିନ୍ତୁ ସବୁଠୁ ମୋ ବାପା ମାଙ୍କର ଯାହା ଇଚ୍ଛା ଗୋଟେ ଡକ୍ଟରଟା ହବା। ଗୋଟିଏ ଡକ୍ଟର ହବ କାହିଁକି? ତମେ ତିନି ଚାରିଟା ଡକ୍ଟର ହେଇଯାଅ। ଏକାବେଳେ କେବେ ହେଇପାରିବନି, ଏକାବେଳେ ହେଇଥିଲେ ମୁଁ କରିଦେଇଥାନ୍ତି। କରିଦେଇଥାନ୍ତି ତମେ ଏଡ଼େ ଲୋଭିଟା। ଲୋଭି ନୁହଁ, ଆଉ କ'ଣ କହୁଛ? ଏତେ ଥର ହବ ମାନେ ଡକ୍ଟର ଚାରି ପାଞ୍ଚଟା ଡକ୍ଟର ହେଲା ମାନେ ତା ମାନେ ଯଦି ସମ୍ଭବ ହେଇଥାନ୍ତା ତାହେଲେ ମୁଁ କରିଦେଇଥାନ୍ତି। ସେଇଟା ତ ସମ୍ଭବ ନୁହେଁ, ଜଣଙ୍କ ପିଛା ଗୋଟେ। ହଁ ବାହ, ଇଏ ପୁରା ସରକାରଙ୍କ ଅଧୀନରେ ଅଛି ପିଲାଟି। ଆଚ୍ଛା ଆଜି ତାହେଲେ ଏଠି କ'ଣ କରିବା? କ'ଣ କ'ଣ କରିବା? ଆମ ଗାଁରେ ବହୁତ ଟ୍ୟାଲେଣ୍ଟ ଅଛି, ସବୁ ଟ୍ୟାଲେଣ୍ଟ ଦେଖିବେ। ଆରେ ଆମ ଗାଁରେ ଟ୍ୟାଲେଣ୍ଟ ତମ ଗାଁରେ ନୁହଁ, ଏଠି ତମ କଥା ପଡ଼ିଛି। ତମ ଗାଁର ଟ୍ୟାଲେଣ୍ଟ ତମେ ଏକୁଟିଆ ନୁହଁ, ତମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ଏବେ କ'ଣ ଦେଖିବା? ଗୋଟେ ଗୀତ ବୋଲିବି ଆଉ। ଗୋଟିଏ ଗୀତ ବୋଲିବ, ହଉ ଗାଓ। ଚୁପ୍ ଚୁପ୍ ଗୁମସୁମ୍ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ହୋ ଯେତେ ତୋ ପାଖରୁ ମୁଁ ଦୂରେ ଯାଏ, ସେତେ କାଇଁ ତତେ ଭାବୁଥାଏ, ହୋ ଏକ ଋତୁ ଆସିଲା ତତେ ମୋତେ ଛୁଇଁଲା, ତୋ ପାଇଁକି ଛାତି ତଳେ ହୁଏ କିଛି କିଛି ରେ, କାଞ୍ଚି ରେ କାଞ୍ଚି ରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଚି ରେ କାଞ୍ଚି ରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ତତେ ନେଲା ତତେ ବାଛି ରେ। ବହୁତ ବଢ଼ିଆ। ଆସନ୍ତୁ ଦେଖିବା କିଛି ଡ୍ୟାନ୍ସ ପରଫର୍ମାନ୍ସ। ଆଜିର ଏଇ ଏପିସୋଡ୍ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ କାଫି ଏନ୍ଜୟ କରିଥିବେ। ତ ନେକ୍ସଟ ଏପିସୋଡ଼ରେ ସେମିତି ଆପଣଙ୍କୁ ଗୋଟେ ନୂଆ ଗାଁକୁ ଆମେ ନେଇକି ଯିବୁ, ଯେଉଁ ଗାଁରେ ଆପଣ ବହୁତ ସାରା ଏଣ୍ଟରଟେନ୍ ହେବେ, ବହୁତ ସାରା ମଜାମସ୍ତି, ଖେଳ ବି ରହିବ। ଫିଲହାଲ ଆଜିର ଏଇ ଏପିସୋଡ୍ ଏଇଠି ସାରିକି ବିଦାୟ ନେଉଛି, ଦେଖା ହେବ ନେକ୍ସଟ ଏପିସୋଡ୍। ମୋତେ ବିଦାୟ ଦିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ସବୁବେଳେ ହସଉଥାନ୍ତୁ, ଆଣ୍ଡ ଆମ ସୋ ଦେଖି ସବୁବେଳେ କହୁଥାନ୍ତୁ କିଏ ଜିତେ କିଏ ହାରେ।